ନମସ୍କାର, ଜୟ ଜଗନ୍ନାଥ। ଏବେ କିଛି ଦିନ ହେଲା ଆଠଗଡ଼ର କିଛି ଅଞ୍ଚଳ ଏବଂ ଜନସେବା କେନ୍ଦ୍ରରେ ଯେଉଁ ଗହଳି ଦେଖିବାକୁ ମିଳୁଛି, ମା' ମାନେ ଯେଉଁ ସୁଭଦ୍ରା ଯୋଜନାର ଫର୍ମ ଆବେଦନ ପାଇଁ ବହୁତ ହଇରାଣ ହେଉଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ଏଯାଏଁ ଶେଷ ତାରିଖ ବି ବାହାରି ନାହିଁ ଯେ 17 ତାରିଖରେ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶା ଆସୁଛନ୍ତି। ଜନତା ମଇଦାନରେ ସେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମାଆମାନଙ୍କୁ ପ୍ରଦାନ କରିବେ। କିନ୍ତୁ ତା'ର ଏଯାଏଁ ଗାଇଡ଼ଲାଇନ୍ ଆସିନି ଯେ ଶେଷ ତାରିଖ ହେଉଛି 17 ତାରିଖ କି ତା'ର ସେ ଗାଇଡ଼ଲାଇନ୍ ଏଯାଏଁ ନାହିଁ ଯେ ଆବେଦନ ସୀମା, ସମୟ ସୀମା ଏଯାଏଁ ନିର୍ଦ୍ଧାରଣ କରାଯାଏ ନାହିଁ। ଏକ ଜଣେ ବି କିଏ ବଞ୍ଚିଥିଲେ ବି ଆଉ ଲାଷ୍ଟକୁ ସିଏ ବି ଆପ୍ଲାଏ କରିପାରିବେ, ସେମିତି କିଛି ଗାଇଡ଼ଲାଇନ୍ ସୁଭଦ୍ରା ଯୋଜନାର ନାହିଁ। ଏବଂ ଆପଣମାନେ ପ୍ରାୟ ଜନସେବା କେନ୍ଦ୍ରମାନେ ଗହଳି ନ କରିକି ଆପଣ ବି ଲେଟ୍ ହେଲେ ବି ଆପ୍ଲାଏ କରିହେବ। ସେମିତି କିଛି ନାହିଁ ଯେ ଏହାର ଆଜି ଶେଷ ତାରିଖ ସରିଯିବ, ସେମିତି କିଛି ନାହିଁ, ଭାବିବାର ନାହିଁ ଏକରେ। ଆଉ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ନିହାତି ଲିଙ୍କ ରହିବା ଦରକାର। ଏବଂ ଯଦି ବ୍ୟାଙ୍କରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇନାହିଁ, ସୁଭଦ୍ରା କିସ୍ତି ଆସିଲେ ଆସିକି ସେଇଟା ଆପଣଙ୍କୁ ବ୍ୟାଙ୍କରୁ ଗୋଟେ ମେସେଜ୍ ଆସିବ ଯେ ଆପଣଙ୍କର ଆକାଉଣ୍ଟରେ ସୁଭଦ୍ରା କିସ୍ତିରେ ଏତିକି ଟଙ୍କା ଆକାଉଣ୍ଟରେ ଏଣ୍ଟ୍ରି କରାହେଇଛି। ପଛରେ ବି ଆପଣ ଯଦି ନ ଆସିପାରେ, ପଛରେ ବି ଆପଣ ବ୍ୟାଙ୍କରେ ଯାଇକି ମୋବାଇଲ ନମ୍ବର ଲିଙ୍କ କରିପାରିବେ। କିନ୍ତୁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟା ବାଧ୍ୟତାମୂଳକ। ଏମିତି କିଛି ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ନାହିଁ। ଆପଣ ପ୍ରାୟ ଜନସେବା କେନ୍ଦ୍ରମାନଙ୍କରେ ଗହଳି ନ କରିବାକୁ ଅନୁରୋଧ।